ଯୋଉ ପିଲା ଛୋଟବେଳୁ ବଦମାସ ଥିଲା, ଆଜି ସେଇ ପିଲା ସମସ୍ତଙ୍କ ଦିଲରେ ଜାଗା ବନେଇ ସାରିଲାଣି। ଓଡ଼ିଶାର କମେଡି କିଙ୍ଗ ମହାପ୍ରସାଦ ରାଉତ। ମହାପ୍ରସାଦ କଟକ ଜିଲ୍ଲାର ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଥିବା ପିଲା। ଛୋଟବେଳୁ ପାଠପଢ଼ାରେ ମନ ଲାଗୁନଥିଲା, ହେଲେ ସ୍ୱପ୍ନ ସମସ୍ତଙ୍କୁ ଚେହେରାରେ ହସ ଆଣିବା, ଏଣ୍ଟରଟେନମେଣ୍ଟ କରିବା। ସ୍କୁଲ ଆଉ କଲେଜରେ କମେଡି କରି କ୍ଲାସମେଟକୁ ହସଉଥିଲା। ବହୁତ ଦୁଷ୍ଟ ଥିଲା, ହେଲେ ଦିଲ ସେ ସମସ୍ତଙ୍କୁ କହିକି ଖୁସି ରଖୁଥିଲା। ଗୋଟେ ଦିନ ଭାବିଲା, ଏମିତି ଦୁନିଆକୁ ଖୁସି ଦେବି ଆଉ ହସେଇବି। ନା ଥିଲା କ୍ୟାମେରା, ନା ଥିଲା ଟିମ୍, ବାସ୍ ଗୋଟେ ମୋବାଇଲ ଆଉ ବହୁତ ବଡ଼ ସ୍ୱପ୍ନ। ଭିଡ଼ିଓ ଭାଇରାଲ ହେଉନଥିଲା, ଲୋକ ଦେଖୁନଥିଲେ, ହେଲେ ଭିଡ଼ିଓ ବନେଇବା କେବେ ବି ଛାଡ଼ିଲାନି। ଧୀରେ ଧୀରେ ଭିଡ଼ିଓ ଭାଇରାଲ ହେଲା, ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଲା। ମହାପ୍ରସାଦ ଭାଇ ଆଉ ତାଙ୍କ ଭଉଣୀ କୃଷ୍ଣା ଦିଦି ମିଶିକି କମେଡି ଭିଡ଼ିଓ ବନେଇଲେ। ଘରେ ଲୁଚି ଲୁଚି ଭିଡ଼ିଓ ବନଉଥିଲେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭିଡ଼ିଓ ଭାଇରାଲ ହେଲା, ଲୋକ କହିଲେ, "ବହୁତ ଭଲ କମେଡି ଭିଡ଼ିଓ ବନଉଛୁ।" ଘରେ ଫୁଲ୍ ସପୋର୍ଟ ମିଳିଲା, ଅଡ଼ିଏନ୍ସ କନେକ୍ଟ ହେଲେ। ମହାପ୍ରସାଦ ଭାଇର ଫନି ଡାଇଲଗ୍ ଆଉ ରିଏଲ୍ ଲାଇଫ୍ କମେଡି ସମସ୍ତଙ୍କୁ ଦିଲକୁ ଛୁଇଁଲା। ଆଜି ବି ସେ ସମସ୍ତଙ୍କ ପାଇଁ ଗୋଟେ ଷ୍ଟାର। କରୋଡ଼ କରୋଡ଼ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି, କିଛି ନୂଆ ଶିଖୁଛନ୍ତି। ମହାପ୍ରସାଦ ଭାଇ ଶିଖେଇଲେ, ଦୁଷ୍ଟ ହୁଅ କି ବଡ଼ ସ୍ୱପ୍ନ ଦେଖ, ଯୋଉ ଜିନିଷକୁ ଜାନ୍ ଲଗେଇକି କଲ ତ ସେ ଜିନିଷ ତମ ପାୱାର ହେଇଯାଏ। ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଜୟ ଜଗନ୍ନାଥ।